ଆପଣ ଲକ୍ଷ୍ୟ କରିଥିବେ, ଆପଣ କେତେ ଯାତ୍ରା ଦେଖିଛନ୍ତି ମୁଁ ଜାଣିନି, କି ଯାତ୍ରା ଦେଖିବା ପାଇଁ ଯାଉଛନ୍ତି ମୁଁ ଜାଣିନି, ମୁଁ ତ ଯାତ୍ରା ଦେଖେ, ମୁଁ ଗୋଟେ ଯାତ୍ରା ଭାଇଆ ଆଜ୍ଞା, ମୋର ଯେଉଁଠି ଯାତ୍ରା ପଡ଼େ ମୁଁ ଯାତ୍ରା ଦେଖିବା ପାଇଁ ଯାଏ, ମୁଁ ଲେଖେ ସିନା କିନ୍ତୁ ଦେଖେ ବହୁତ, ତ ମୁଁ ଦେଖିବା ପାଇଁ ଯାଏ। ମୁଁ ଲକ୍ଷ୍ୟ କରିଛି ଅନେକ ଗୁଡ଼ିଏ ନାଟକରେ କାହାଣୀ ସହିତ କୌଣସି ସମ୍ପର୍କ ନଥିବା କମେଡ଼ି ଆସେ ଜଣେ, ଏବଂ ପୁଣି କ'ଣ ଷ୍ଟାଇଲଟା ଥାଏ କମେଡ଼ିର, ଜଣେ ଓଲ୍ଡ ଏଜ୍ର କମେଡ଼ିଆନ୍ ଥିବେ ମେଲ୍, ଜଣେ ୟଙ୍ଗ ଏଜ୍ର ମେଲ୍ କମେଡ଼ିଆନ୍ ଥିବେ, ଆଉ ଗୋଟେ ୟଙ୍ଗ ଏଜ୍ର ଫିମେଲ୍ କମେଡ଼ିଆନ୍ ଥିବେ। ଏଇଟା ହିଁ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ ଆପଣ ଦେଖିବେ, ଜଣେ ଏଜେଡ୍ ମେଲ୍ କମେଡ଼ିଆନ୍, ଜଣେ ୟଙ୍ଗ ଏଜ୍ ମେଲ୍ କମେଡ଼ିଆନ୍, ଆଉ ଗୋଟେ ୟଙ୍ଗ ଏଜ୍ର ଫିମେଲ୍ କମେଡ଼ିଆନ୍। ଏଇ ତିନି ଜଣ ହିଁ ମଝିରେ ମଝିରେ ପଶି ଆସନ୍ତି, ଯାହା ସବୁ କରନ୍ତି ସେଠି, ସେଗୁଡ଼ାକ ସବୁ ନାଟକ ସହିତ କୌଣସି ସମ୍ପର୍କ ନଥାଏ। ଆବଶ୍ୟକ କ'ଣ ଅଛି, କାହିଁକି ନାଟକର କାହାଣୀର ଗତିକୁ ତୁମେ ପ୍ରତିରୋଧ କରିବ ଏଭଳି ଏକ ଦୃଶ୍ୟ ରଖିକିରି? ଏଇଟା ମୋର ଜଣେ ଦର୍ଶକ ହିସାବରେ ମତାମତ, ସେ ମାନେ ମାନେ ନାଟ୍ୟକାର ନିର୍ଦ୍ଦେଶକ ଅଥବା ଯାତ୍ରା ଅନୁଷ୍ଠାନର ମାଲିକମାନଙ୍କୁ, ଯେ ଯେଉଁ ଦୃଶ୍ୟର କାହାଣୀକୁ ଆବଶ୍ୟକତା ନାହିଁ ସେ ଦୃଶ୍ୟ ଆମେ କାହିଁକି ରଖିବା, କାହିଁକି ଦ୍ୱିଅର୍ଥବୋଧକ ସଂଳାପ ପ୍ରୟୋଗ କରି ମାନେ ଅଯଥାରେ ଗୋଟେ କମେଡ଼ି କରଉଛେ ବୋଲି କହିକିରି ମାନେ ଦର୍ଶକମାନଙ୍କ ଭିତରେ କାହିଁକି ଏଭଳି ଏକ ବାତାବରଣ ସୃଷ୍ଟି କରିବା, ଏଇଟା ଠିକ୍ ନୁହେଁ ମୋ ମତରେ। ଯଦି କାହାଣୀ ସହିତ ଆବଶ୍ୟକତା ଅଛି କମେଡ଼ିର, ମୁଁ କହୁନାହିଁ ଯେ କମେଡ଼ିଆନମାନଙ୍କର ଆବଶ୍ୟକତା ନାହିଁ, ଆରେ ହାସ୍ୟରସ ତ ଗୋଟେ ମୁଖ୍ୟ କଥା ନାଟକରେ, ହାସ୍ୟରସ ରହିବା ଆବଶ୍ୟକତା ଅଛି, କିନ୍ତୁ ଆପଣ କମେଡ଼ି ଫିଲ୍ମ ଦେଖିନାହାନ୍ତି କି? ଗୁଡ଼ାଏ ଗୋଲମାଲ ହଉ କି ବିଭିନ୍ନ ଫିଲ୍ମ ଅଛି, ଆମେ ସେ ଫିଲ୍ମ ସବୁ ଦେଖିଛେ କି ନାହିଁ? ସେଟା ପୁରା ମୂଳରୁ ଶେଷ ଯାଏଁ ତ ମାନେ ହେରାଫେରି, ଫିର୍ ହେରାଫେରି, ମାନେ କେତେ ଗୁଡ଼ାଏ ଫିଲ୍ମ ଅଛି ଯେଉଁ ଫିଲ୍ମ ଗୁଡ଼ାକ ମୂଳରୁ ଶେଷ ଯାଏଁ କମେଡ଼ି, ସେଠି କ'ଣ ସେମାନେ ଦ୍ୱିଅର୍ଥବୋଧକ ସଂଳାପ ପ୍ରୟୋଗ କରିକି କମେଡ଼ି କରିଛନ୍ତି କି? ତେଣୁ କାହାଣୀକୁ ଯଦି ଆବଶ୍ୟକ ପଡ଼ୁଛି କମେଡ଼ି, ତ କମେଡ଼ି କରାଯାଉନା। ଯେମିତି ଆଉ ଗୋଟେ ସିରିଏଲ୍ ଆସୁଥିଲା କ'ଣ, ଯେଉଁ ଚଷମା, ଗୋଟେ କ'ଣ ହିନ୍ଦୀ ସିରିଏଲ୍ ମନେ ପଡ଼ୁନି, ସେ ସିରିଏଲ୍ଟା ପୁରା ମୂଳରୁ ଶେଷ ଯାଏଁ କମେଡ଼ି, ସେମାନେ ତ ଦ୍ୱିଅର୍ଥବୋଧକ ସଂଳାପ ପ୍ରୟୋଗ କରନ୍ତି ନାହିଁ। ତ ହାସ୍ୟରସ କରିବା ବୋଲିକରି ଦ୍ୱିଅର୍ଥବୋଧକ ସଂଳାପ ପ୍ରୟୋଗ କରିବା, ଅଯଥା ଶବ୍ଦ ଗୁଡ଼ାକ ସବୁ ପ୍ରୟୋଗ କରିବା, ମାନେ ବିଭିନ୍ନ ମୁଁ ତ ପାଟିରେ କହିପାରିବିନି, ମୁଁ ତ ମୋ ପରିବାର ସହିତ ବସିକି ସେସବୁ ସଂଳାପ ଥିବା ଦୃଶ୍ୟ ଗୁଡ଼ାକ ଦେଖି ମଧ୍ୟ ପାରିବିନି, ସେଗୁଡ଼ା ସବୁ ମାନେ ନାଟକରୁ ହଟିବା ଉଚିତ।